କାଲୁଆ ମାମୁଁ 10 ଟଙ୍କା ଦବ। ଖାଲି ବସିକି ଏଟା ପଡୁ ତ ଆଜି ଯାଏ ତ କପାଟ ଗୋଟେ ଲଗେଇ ପାରିଲନି ନା କିଛି କରି ହଉଛି ନା କିଛି କହି ହଉଛି। ଆମେ କାହିଁ କବାଟ ଲଗେଇବା ତା ଦୁଆର ମୁଁ ଆମ ଦୁଆର ମତ ଗୋଟାଏ ସେ ଅଧା ପଇସା ଦଉନି। ହଁ ଠିକ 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 ଏ ଛାଡ଼ ସେ କଥା ଶୁଣ ମୁଁ କଣ କହୁଛି କାଲି ଭୋରୁ ଭୋରୁ ଯାଇକି ତହସିଲ ଅଫିସରେ କାଗଜ ବାଡ଼ି ଜମାଟା ଆମ ନାଁରେ କରିଦବା କାହିଁ କହିଲ ନହେଲେ ସେ ବୋଉକୁ ପାଲେଇ ପାଲେଇ ତା ନାଁରେ କରିଦବ ଆଉ ଥିବ ଯେ ଖାଇବ। ପାଗିଲଟା ନା କଣ ଶୀତ ଯୋଉ ଭଳିଆ ହଉଛି ଏତେ ସକାଳୁ ତହସିଲ ଅଫିସ କୋଉଠି ଖୋଲିବ? ଆମେ ଗୋଟେ କାମ କରିବା ଡାଇରେକ୍ଟ ତହସିଲଦାର ଘରକୁ ପଳେଇବା ତାଙ୍କୁ ପଇସା ପତ୍ର ଦେଇକି ଆମ ନାଁରେ କାମଟା କରିଦବା। ଯା ଯା ସକାଳୁ ସକାଳୁ ଡାକି। ହଁ ତମେ ଶୋଇପଡ଼ ହଁ ଶୋଇପଡ଼। ହଉ ସକାଳୁ ଶୋଇପଡ଼। ଶୀତରେ ବାବା ଶୋଇଯା ମାମା ଭଲେଇ ଘସେ ଶୀତ ହଉଛି ଟିକେ ତତେ କହିଲି ପା ସୋରିଷ ତେଲ ଟିକେ ଆଣେ। ସେମିତି ଘଷା ଖାଉଥାଅ ସାଡେ ନାନୀ ଯାଇକି ନା ମାଙ୍କୁ ପଲେଇ ପଲେଇ ସବୁ ଜମିପଟା ତାଙ୍କ ନାଁରେ କରିସାରିଲେଣି। ଆଉ ଥିବ ଯେ ଶୁଣ କାଲି ସକାଳେ ତମେ ସେ ତହସିଲ ଅଫିସକୁ ଯାଇକିନା ଜମିପଟା ସବୁ ଆମ ନାଁରେ କରିବ ହେଲା। ହଁ ତହସିଲ ଅଫିସ ତ ଅଜାର ସକାଳୁ ଖୋଲି ଦେଇଥିବ ଆମେ ଯାଇ କରିଦବା। ତହସିଲଦାର ସହିତ ମୁଁ କଥା ହେଇଛି କାଲି ସକାଳୁ ଯାଇକି କାଗଜପତ୍ର ତା ଘରଠି କାମ କରିକି ଆସିବା। କାଲି ସକାଳୁ ଟିକେ ଉଠେଇବୁ ମତେ ଗରମ ପାଣି ଟିକେ କରିଥିବୁ ମୁଁ ଗାଧେଇକି ଯିବି। ଭଲ ଆସୁନୁ ସୁଚି ହାଡ଼ ଭଙ୍ଗା ଶୀତ लो ଗୋପାଲ ओला ओला ब्रेक ना साइकिल ओला। अरे बहुमा तमे भाबिले बाबूजी दादा चाहिए देखुजी दादा कौटी लुचिले तू खोजुजी खाली मुता एमा भाई आपण माँ तमे केन बसिक पळाइलो मु सिना कोहरे देखि पारलेनी आपण डाकिले पळे आसिले आपण कोन देखि पारलेनी मु केन पछक देखिबि मु तो आगु कोन नै साइकिल चलाउची। ए मां ये कोन हे गला इज्जत पके काम हो माँ अजाणतर जा हे गेला टिके गोबर पानी पी दबो। हो ଶୀତଲ ବୋଲ ଦେଖା ହଉନି ସଳ ଚିକୁଡ଼ି ହେଇଛି ଏଇ ଘରଟା ତ ଓଲା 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 ଜଲ୍ଦି ଓଲା ଏ ଅଛିଟି ଆସ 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 କିଏ ଭାଉଜ ତମେ? अरे तमे तमे राजू ମୋ ଗାଣ୍ଡି ପଛେ ତମେ ବସିଥିଲ? अरे मो भाई बोली भाभी कि तुम सहित बसिकी पळी आसी ଏତେ ସକାଳୁ ତମେ ବୁଲିବାକୁ ଯାଉଛ? ए जो भाईर मोर सब बेले बुला बुली करबाकू जाऊ तो पळी आसी मु जानि पालिनी तमे बोली ତମେ ତ ମୋର ଏତେ ବାଟ ଧରିକି ଆଇଲ ତମେ ଜାଣିପାରିଲନି ମୋର ବଡ କି ଛୋଟ କଣ ପେଟ ଦେଖିଲ ମୋ ପେଟ କୋଉଠି ଅଛି ଭାଇଙ୍କର ତ ଏଡ ବଡ ପେଟ କଣ କହିବେ ନା ଭାଇ ଦେଖିଲେ କହିବେ କୁଆଡେ ନେଇକି ଯାଇଥିଲା ଓଏଫେ ଭାଇକି ପ୍ଲିଜ କହିବନି ଜାଣିଲେ ମୋ ଗୋଡ ହାତ ଭାଙ୍ଗିଦେବେ ତମକୁ ମୁଁ ନେଇକି ଛାଡ଼ିଦେବି ଆଉ भाई पचले किसी कहबनी ନା ନା ମୋର ଗାଣ୍ଡି କଲ ହଉଥିଲା ମତେ ଘରୁ ବାହାର କରିଦବ। अरे राजू तू सकाळ सकाळ कुआडे? ଭାଇ ଟିକେ ମର୍ଣ୍ଣିଂ ୱାର୍କ ଆଇଥିଲି ଏ ଭୁଲରେ ଭାଉଜଙ୍କୁ ବି ନେଇ ଯାଇଛି। मु भी भूल रे तो भारजाटा को नहीं जाइतली छाड़ से कथा माँ तुम जाओ तू आ माँ मन करके टिके गोबर पानी पी दो। ଭାଉଜ ପ୍ଲିଜ ମୋର ଆଣ କହିବନି ଭାଇ କଣ ହେଇଛି। ନା ନା ଶୀତ ଦିନ ତ ଜାଣି ହଉନି ଭାଇ हाँ हुए ତ ଦଉଛି ରହ